ଛେଳି କ୍ଷୀର ପୁଣି ମୁଁ ତୋର କୋଉଠି ଚୋରି କର ପାରା କୋଉଠି ଜଗିଥା ବୋଇ ଯାଉଛି କାହିଁକି? ଭାତ ଉପକାର ଦିଏ। ଆଜିର ଭିଡ଼ିଓ ହେଉଛି ସ୍ପେଶାଲ। ଆଜି ସମସ୍ତେ ରାକ୍ଷୀ ପୂର୍ଣ୍ଣିମା ପାଇଁ ଆସିବାର ଅଛି ସମସ୍ତେ ଘର ଦେଖିବା କିଏ କିଏ ଆସୁଛନ୍ତି। ଘରେ ତ କେହି ନଥିଲେ ବାସ୍ ଜେଜ ଆଉ ମୁଁ। ତ ଆଜି ଦେଖିବା ପୁରା ଘର ଫୁଲ ହେଇଯିବ। ଆଉ କିଏ କିଏ ଆସୁଛନ୍ତି ଆପଣ ମୁଁ ଦେଖେଇବି। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ତ ଏଠି ମୁଁ କ୍ଷୀର ବସେଇ ଦେଇଛି ଫୁଟେଇବା ପାଇଁ। ତ ପାଉଁରୁଟି ବି କାଢ଼ି ଦେଇଛି। ତାର ଏତିକି ମୋର ଏତିକି। ଯେହେତୁ ରେଡି ଖାଇବା ଚାଲ ଯିବା ନେଇକି ତାକୁ ଦେଇଦବା ଖାଇଦବା। ଆजा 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 ଓ ଓ ଆजा ମୋ ଖାଇବା ନେଇ ଆସିବା। ଦି ଜଣ ଗୋଟେ ଜାଗାରେ ବସି ଖାଇଦବୁ। ସେ ବସିଗଲା ମୁଁ ଜାଣିନି। ଠିକ ଅଛି ଜଲ୍ଦି ଜଲ୍ଦି ଖାଇଦିଏ ଆଉ ଖାଇପାରିବୁ ନାହିଁ। ସବୁ ଆସିବେ ପୁରା ଘର ଫୁଲ ହେଇଯିବ ଆଜି। ତୋର ବୋଇ ଯାଉଛି କାହିଁକି? ଦାନ୍ତ ନାହିଁ ପାତି ମାଙ୍କଡ ବୋଇ ଯାଉଛି ଦାନ୍ତ ନାହିଁ। ଚିକେନ ଖାଇଲା ମୋର କାଇଁ ବୋଇବ? ଏଇ ବାହାରୁ ନାହିଁ ବଡି ପାଣି ହେଇଛି ବଡି ପାଣି ଆମର ଗାଡି ଫାଡି ଯାଉନି ସେପଟେ ଗାଡି ଯାଉନି ପାଣି ଭିତରେ ପଶିକି ଆଇଛନ୍ତି କଣ କହିବୁ? ଖାଉଛି ଚାନ୍ଦା କୁଆଡେ ଗାଡି ନାହିଁ ଗାଡି ନେଇ ପଳେଇବୁ କୁଆଡେ ବସ୍ତାନ୍ତୁ ଦଶଟା ମୁଁ ଆଜି ତ ପୁରା ତାଙ୍କ ପାଇଁ ରୋଷେଇର ହାଲତ ଖରାପ ହେଇଯିବ। ଯିବା ଏବେ ରୋଷେଇ ଷ୍ଟାର୍ଟ ନ କଲେ ସରିବନି ପୁଣି କାହିଁକିନା ସେ ଆସିବା ହେଇଗଲାଣି ସବୁ ଜଲ୍ଦି ରୋଷେଇ ଗଲେ କେତେ ଜଲ୍ଦି ସରିବ। ମାନଙ୍କୁ ଦେଖଉଛି କିଏ କିଏ ଆସୁଛନ୍ତି। ଆଜି ବାର ହଉଛି କି ବାର ଆଜି ଗୁରୁବାର। ଶାଗ ଫାଗ ନେଇଆ ନେଇ ଆ ମୁଁ ଆଣିବି ମୁଁ ଘରୁ ବାହାରିବା ମୁସଲିମ ମୋର ଚୋରି କର ପାରାକୁ ଜଗିଥା ତୁ ସାରା ଅସଲ ତମେ କେତେବେଳେ ବିଦା କରୁଛୁ କେତେବେଳେ ଆଉଛ ମତେ ବି ମାନିବ ତାକୁ ବିଦା କର ନେଇକି ଆସିବ ଯାଇକି ମୁଁ ଯିବି ତୋ ହୁକୁମରେ ଚାଲିଛି ସେ ନାଇଁ ମୋ ହୁକୁମରେ ସବୁ ଚାଲୁଛନ୍ତି ତ ଏମିତି ମୋ ହୁକୁମରେ ଚାଲୁଛ ତମେ ହେଲା ମୋ ହୁକୁମରେ ଚାଲୁଛନ୍ତି। ଚାଲ ଭାତ ବସେଇବା କଣ କରିମି କହ ରୋଷେଇ କଣ ହବ? ବଦଳି ଚାଲିଲା ଶାଗ ଫାଗ ନେଇଆ ମୁଁ ବା ଯାଇପାରିବିନି ସେ ଶୋଇଲା ତୁ ଯାଉନୁ ତୁ ଯା ତୁ ତ ଅସଲ ତୋର ତାକୁ ରାତିରେ ବିଦା କରୁଛୁ କେତେବେଳେ କୁଆଡେ ବିଦା କରୁଛୁ ତାକୁ ମୁଁ କୁଆଡେ ବିଦା କରୁଛି ଘର ଖୋଲୁଛି କିଏ ଯାଉଛି କେମିତି ଆଉ ସିଏ ତାର ବାହାର ତାଲା ଦେଇକି ଯାଉଛି ବୁଝିପାରିଲ ମୁଁ କାଇଁ ବିଦା କରିବି ମୁଁ ତ ଶୋଉଛି ନିଜେ। ଶୁଣ କଣ ରୋଷେଇ ହବ ମତେ ଭାତ କଲି ଭାତ ବସେଇଛି ଆଉ କଣ କରିବି ଡାଲି ଆଉ କଣ ପରିବା ଯାହା ଅଛି ତରକାରୀ ଟିକେ କରିଦିଏ ଖାଇବା ମୋର ବି ହୁକୁମ ଦେଲା ହବ ଆଉ ଭାତ ଧୋଇକି ବସେଇଦେଲି ଏବେ ଡାଲି କରିବା ଆଉ ପୋଟଳ କଷା କରିଦବା। ଭାତ ଡାଲି ହେଇଗଲା ତାପରେ ଭାତ ବଘାର ଦିଏ ଭାତ କରିଦେବି ହଁ କଣ ତ କ୍ଷୀରି କରିଦେବି ଖେଚେଡି ହେଇଯିବ ନା କ୍ଷୀରି କରିଦଉଛି ପିଇଦବା। ପୋଟଳ କଷା ସୋୟାବିନ ତରକାରୀ ଆସ ଗୁରୁବାର ସାଧା ହିଁ ହବ। ହଉ ଯା କଣ କରୁଛ ତୁ ଯା ମାର୍କେଟ ଯା ଟିକେ ଶାଗ ଫାଗ ନେଇ ଆ। ହଁ ମତେ କାହିଁ କହୁଛୁ ଆରେ ତୁ ମୁରବି ତୁ ଆଣିବୁନି କିଏ ଆଣିବ ଘର ଭିତରେ ମୁରବି ଲାଭଟା ପାଇଁ ସବୁ କାମ କରିବୁ ମୁରବି ମାନେ ସବୁ କାମ କରିବୁ ସବୁ
ସବୁ ତୋରି ପାଇଁ ହେଲା। ମୋରି ପାଇଁ ହଁ ସବୁ ତୋରି ପାଇଁ। ଆରେ ମୋର ଗୋଡ଼ ଖରାପ ସମସ୍ତଙ୍କୁ ଡକେଇ ଦେଉଛୁ କେମିତି? କହୁଛ କାହାକୁ? ସମସ୍ତଙ୍କୁ କାହିଁ ଡକେଇଛୁ? ସମସ୍ତଙ୍କୁ କାହିଁ ଡକେଇଛୁ କହନି ମୋତେ? ଆଁ ଆରେ ସମସ୍ତଙ୍କୁ କାହିଁକି ଡକେଇଛୁ? କଣ କଲ କଣ? ମୋ ଗୋଡ଼ ଖରାପ ତୁ କାହିଁ ଡକେଇଛୁ ମୋତେ କହନି ଆଗେ ମୋତେ କହିସା। ତ ପାଣି ମାରିବା ନାହିଁ। ପାଣି ମାରିବା ଆଉ ପରିବା ଗୁଡ଼ାକ ଅଛି। ଯାଇକି ନେଇକି ଆ। ଖାଲି ଘରେ ମୋର ବି ଦେଖିଲେ ହବନି। ପୁଣି ମୁଁ ହଁ ଚୋରି କହୁଛି ଚୋରି କର ପାଣି କହୁଛି ଜଗିଥା। ମୁଁ ଗାଡ଼ି ମୋର ଆସିବନି ମଶାରେ ସମସ୍ତଙ୍କୁ ମେଲା କରିଦେଇ। ସିଏ ଘରେ କାମ କର ମୋର ମୋର କାମ କଣ? ନିଜେ ଶୋଇବ ନିଜେ ଦାୟିତ୍ୱ ନବନି। ଖୋଇବ। ବଡ଼ ବଡ଼ କୋଉଠି ସମୟ ଶୋଇଥିଲେ ଶାନ୍ତି ଲାଗିବ। ଓହୋ ଗଲୁନି ଏଇ ଫ୍ୟାନ୍ ଚାଲିଛି ଫ୍ୟାନ୍ ଚାଲିଛି। କଣ କଣ ଚାଲିଛି କଣ ତୋର? ଶୁଭୁନି? ସମ୍ବାଦ ନିଜେ କାମ ବେଳେ ସମ୍ବାଦ ଫମ୍ବାଦ କିଛି ଶୁଭାଯିବନି। ବନ୍ଦ କର। ମୋର ବି ଖାଲି ନାଁକୁ ମୋର ବି କାମ ଧନ୍ଦା ଲୋକ ଏତେ ଆଉଛି ଡକେଇ ଦେଇଛି ଲୋକଙ୍କୁ। ଆସ ସବୁ ଏଠି ବସିକିନି ସମ୍ବାଦ ଶୁଣା ହେଲା। ମୁଁ ତ ବିଦା निदा हबु नु ये करमी। हाँ चल चल उठ। ଏଇ ସାର୍ हाँ यही से सांसा ଖାଇ ପିଇଛନ୍ତି ना सांसा खाया पिया एट नहीं ଏରା ପାରୁଛେ ସତୁ ଚେନ କ୍ଷୀର ହେଲା ନାଇଁ ଶୁଖିଲା ଶୁଖିଲା छेली गिरानी में छेली गिरा ଏ କୋଉ କ୍ଷୀର ଆଣିଛନ୍ତି छेली गिरा ନା সাথে কার ভরি যায় যদি আইবে মন রাজা। फाइनली रोसे सरी गला तो ठीक है आछंती देखा नेक्स्ट ब्लॉग रे तब तक